ହାଏ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୂଳେ ମଣିଷ ଜନ୍ମ ହୋଇ କି ପ୍ରକାର ହୀନ ଅବସ୍ଥା ହେଉଛି ନ କହିଲେ ଭଲ। ନା ପେଟକୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି, ଶାସନର ଯୋଉ ଅବସ୍ଥା ନ କହିଲେ ବି ଭଲ। ଆଜି କୁଆଡେ ଶୁଭ ଖବରଟି ମିଳିଛି, ଅଯୋଧ୍ୟାରେ କୁଆଡେ ଆଜି ରାମଚନ୍ଦ୍ର ଅଭିଷେକ ହେବେ, ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ, ପିନ୍ଧିବାକୁ ମିଳିବ, ଆଉ କିଛି ଆମର ଅସୁବିଧା। ଯେହେତୁ ଆମ୍ଭେ ହେଲୁ କୁଳ ପୁରୋହିତ, ଅଯୋଧ୍ୟା ନ କଲେ କଣ ଚଳିବ, ଯିବାକୁ ପଡିବ ନା। ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଜାଣିଥିଲେ ଧାଡ଼ି ଲାଗି ପଳେଇ ଆସିବା କଥା। କୁଆଡେ ଗଲେ ଭାଇନା ପଞ୍ଜାଙ୍କର କଣ ଦେଖା ଦର୍ଶନ ନାହିଁ? ଅଯୋଧ୍ୟାରେ ଖବର ଆସିକି ପହଞ୍ଚିଲା ରାମଚନ୍ଦ୍ର କୁଆଡେ ଆଜି ଅଭିଷେକ ହେବେ, ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ, ପିନ୍ଧିବାକୁ ବି ମିଳିବ। ଖୁବ ଲକ୍ଷ୍ୟ, ଆଉ ତତେ କିଛି ଦେଖାଯାଉ ନାହିଁ। ଅଜା, ହଁ ଅଜା,
କୁଆଡେ ଗଲା? କୋଉ ପଟେ ପଶୁଛୁ? କୋଉ ପଟେ ତୁ କୁଆଡେ ପଶୁଛୁ? କୁଆଡେ ମନ ନଥିଲା? ହଁ ଥାଉ, ଏଇନୁ କାହିଁକି ମାରିବୁ? ମାରି କାକର ଟିକେ ପଡୁ, ମାରିବୁ, କିଛି ଅସୁବିଧା ନାହିଁ, ସକାଳେ ମାରି ଭଲ ଲାଗେ। ହଁ ମାରେ ଭଲ କି ମାରେ ପିଟିଲି। ଅଯୋଧ୍ୟାପୁରକୁ ଯିବା, ପେଟେ ଭୋଜି ଖାଇଦବୁ, ସବୁ ପିଡ଼ା ଧରି ଦବା। କିଛି ଭୋଜି ହବ? ହେଲୋ ଅଦା ଛତ ନା ସବୁ ଲୋ ଅଦା ଛତ ସବୁ ଭୋଜି ହବ? ସବୁ ସବୁ ଅଦା କଣ ହଉଛି କି? ରାମଚନ୍ଦ୍ର ରାଜା ହଉଛନ୍ତି ଅଜା ନା ମଜନ୍ଦ ରାଜା ହେବେ? ହେଲୋ ବଢିଆ ମଜା ହବ ତ। ଭୋଜି ହବ? ଭୋଜି କଣ ହବ? ଭାତଟେ ହବ, ଡାଲିଟେ ହବ, ରାଇତା ରାଇତା ନା ତୋ ମା ଘଇଟା ହବ। ହବ ହବ ଭଲ ହବ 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 ବିଳମ୍ବ କରିବାନି। ଅଯୋଧ୍ୟାପୁର ଗୁଡାଏ ବାଟ, ମୁଁ ଛୋଟା ଲୋକ, ମୋର ଜାଲି ବି କଣା? ଭାଇ ମାରିବା ମଜାରେ ରାଜା ରାମ ହେଲେ ରାଜା।